डा र सद्य कोरोना तथ्य नमुना परीक्षा एकसठी हजा सा हजा हजार छ आठ संक्रमण दुई हजार नवन सङ्क्रमण हार चार दशमिक सात नतिशत सुस्थ चारि हजार पाँच सय सक्रिय चौतिस हजार नौश पँसठी उच्चा संक्रमण खोर्धा कटक जाजपुर बार ओ नीचा संक्रमण देवगढ झारसुगुडा नुवापडा सोनपुर गजपति भारत र सद्य कोरोना तथ्य नमुना परीक्षा षो लक्ष चौसठी हजार तिनशी संक्रमण सा बयाालिस हजार छास संक्रमण हार दुई दशमिक पाँच छशत सुस्थ एकाशी हजार सक्रिय छ बासठी हजार पाँच सय एकैस उच्च संक्रमण महाराष्ट्र केरल कर्नाटक उत्तर प्रदेश र तमिलनाडु निचा संक्रमण अरुणाचल प्रदेश चंडीगढ़ उत्तराखंड झारखंड ओ सिक्किम विश्व र सा्य को मोर संक्रमण सतर कोटी पन्चानब्बे लक्ष अठचालिस हजार दुईशुस्थ षोह कोटि बयाालिस लक्ष पैँचालिस हजार पाँचश बााउन मृत्यु अठतिस लक्ष अठासी हजार नब्बे सक्रिय एक कोटी तेह लक्ष एकतिस हजार दुईश बयासी संक्रमण अमेरिका भारत ब्राजिल फ्रान्स तुर्की निचासङक्रमण मार्सेल द्वीप सोमोआ सेन्ट हेलेना माइक्रोनेशिया ଓଡ଼ିଶାରେ ଗୋଟିଏ ଦିନରେ ତିନିଲକ୍ଷ ବତିଶ ହଜାରରୁ ଉର୍ଦ୍ଧ୍ୱପାନ କରୋନା ଟିକା ଦିଆଯାଇଛି ଏନେଇ ଟିକାକରଣରେ ନିୟୋଜିତ ସମସ୍ତ ଡାକ୍ତର ନର୍ସ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିୟୋଜିତ କର୍ମଚାରୀଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଗୋଟିଏ ଦିନରେ ତିନିଲକ୍ଷ ବତିଶ ହଜାରରୁ ଉର୍ଦ୍ଧ୍ୱ ଟିକାକରଣ ସମ୍ଭବ ହୋଇଛି ଆସନ୍ତୁ ଟିକାକରଣ ଓ ମାସ୍କ ପରିଧାନ ନେଇ ସଚେତନତାକୁ ଆହୁରି ବ୍ୟାପକ କରିବା ଏବଂ ନିଜ ତଥା ନିଜ ପରିବାର ସହ ସାରା ଦେଶକୁ करोना संक्रमणूर सरक्षित रखण्याक मुख्यमंत्री आहवन देशां ତୃତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ସାରା ଦେଶରେ ଏକାଅଶୀ ଲକ୍ଷ ପାନ ଟିକା ଦିଆଯାଇଛି ସରକାରୀ ତଥ୍ୟ ଅନୁସାରେ କେବଳ ସୋମବାର ହିଁ ଏହି ରେକର୍ଡ ତିଆରି ହୋଇଛି ଆଗାମୀ ଦିନରେ ମଧ୍ୟ ଏଭଳି ଭାବେ ଟିକାକରଣ ଜାରି ରହିବ ଟିକାକରଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୋଦି ଲେଖିଛନ୍ତି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଟିକା ହେଉଛି ଆମର ବ୍ରହ୍ମାସ୍ତ୍ର ଟିକାକରଣ ଅଭିଯାନରେ ସାମିଲ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଏବଂ କରୋନା ବିରୁଦ୍ଧରେ ଲଢୁଥିବା ସମସ୍ତ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଇଁ ଜାରି ହେଲା ଶହେ ଚଉରାଳିଶ ଧାରା ଆସନ୍ତା ତେଇଶ ତାରିଖ ରାତି ଦଶଟାରୁ ପଚିଶ ତାରିଖ ଭୋର ଦୁଇଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ କରାଯାଇଛି ସେପଟେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସ୍ନାନ ବିଧିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ବୁଲି ଦେଖିଛନ୍ତି ଏ ଅବସରରେ ପୁରୀ ଏସ୍ପି କେ ବିଶାଲ ସିଂ ଓ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ସିବିଏସ୍ଇ ଓ ଆଇସିଏସ୍ଇର ଦ୍ଵାଦଶ ମୂଲ୍ୟାୟନ ପଦ୍ଧତିକୁ ନେଇ ଆଜି ପୁଣି ସୁପ୍ରିମ୍କୋର୍ଟରେ ଶୁଣାଣି ହେବ ଗତକାଲି କୋର୍ଟ ଏହାର ଶୁଣାଣି କରିଥିଲେ ଛାତ୍ରଛାତ୍ରୀଙ୍କ କହିବା କଥା ଏହି ମୂଲ୍ୟାୟନ ପଦ୍ଧତିକୁ ବୁଝିବା ଭାରି କଷ୍ଟକର ଏହା ଲାଗୁ ହେଲେ ଆଶା ଅନୁଯାୟୀ ନମ୍ବର ମିଳିବ ନାହିଁ ତେଣୁ ସିବିଏସ୍ଇ ଓ ଆଇସିଏସ୍ଇର ଦ୍ୱାଦଶ ମୂଲ୍ୟାୟନ ପଦ୍ଧତିକୁ ଖାରଜ କରି ଅଫ୍ଲାଇନ୍ରେ ପରୀକ୍ଷା କରାଯାଉ ମିଜୋରାମ ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପିଲା ଥିବା ପିତାମାତାଙ୍କୁ ପ୍ରଦାନ କରିବେ ଏକ ଲକ୍ଷ ଟଙ୍କାର ନଗଦ ପ୍ରୋତ୍ସାହନ ତାଙ୍କ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଚ ଜନସଂଖ୍ୟା ବିଶିଷ୍ଟ ମିଜୋ ସମ୍ପ୍ରଦାୟଙ୍କୁ ବୃଦ୍ଧି କରିବାକୁ ଉତ୍ସାହିତ କରିବା ଫାଦର୍ସ ଡେ ଅବସରରେ ମନ୍ତ୍ରୀ ଏହି ଘୋଷଣା କରିଛନ୍ତି କେବଳ ନଗଦ ରାଶି ନୁହେଁ ଏଭଳି ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ଦିଆଯିବ ବୋଲି ସେ ଗତକାଲି ଏକ ବିବୃତ୍ତିରେ କହିଛନ୍ତି